हाय साଙ୍ଗମାନେ वेलकम बैक माय यूट्यूब चैनल तो आज के वीडियो में स्वागत जदि मो चैनल रे नुआ छथि तो मो चैनल को सब्सक्राइब करंतु आ बेल आइकन प्रेस कर ऑल पर सेट कर दियंतु तो साଙ୍ଗମାନେ एबे खांटी उडिया ब्लॉग मो चैनल आपन देखै मिलियो तो साଙ୍ଗମାନେ एटा मोर 13 ब्लॉग तेई ब्लॉग आसु हां निया देखिए ସାଙ୍ଗମାନେ ଆଜି ଦ୍ୱିପହର ଖାଇବା ହେଇଯାଇଛି ମୋର ରେଡ଼ି ଏଠି ଗରମ ଭାତ ତା ସାଥିରେ ଡାଲମା ଆଉ ମାଛ ତରକାରୀ ପୁଇଛା ଘାଣ୍ଟ ଖଟା ଦିଆ ମାଛ ଆଉ ଗୋଟା ମାଛ ଭଜା ତ ସାଙ୍ଗମାନେ ଇଏ ହେଲା ଆଜିକାର ଦ୍ୱିପହର ମୋର ଖାଇବା ତ ସାଙ୍ଗମାନେ ମାଛ ତରକାରୀ ବହୁତ ବଢ଼ିଆ ଟେଷ୍ଟ ହେଇଛି ଆପଣ ଦେଖିପାରୁଥିବେ ମାଛର ପିସ୍ଟା ସାଙ୍ଗମାନେ ତା ସାଙ୍ଗରେ ପୁଇଛା ଘାଣ୍ଟ ବି ବହୁତ ହି ବଢ଼ିଆ ଟେଷ୍ଟ ହେଇଛି ତା ସାଙ୍ଗରେ ମାଛ ଭଜା ବି ଆପଣ ମାଛ ଭଜାରେ ପିସ୍ ଦେଖୁ ସାଙ୍ଗମାନେ ମାଛ ଭଜାର ପିସ୍ଟା ବି ବହୁତ ହି ବଡ଼ ହେଇଛି ଆଉ ମାଛ ଭଜା ବି ବହୁତ ବଢ଼ିଆ ଟେଷ୍ଟ ହେଇଛି ତ ସାଙ୍ଗମାନେ ଦ୍ୱିପହରେ ଆପଣ ଗରମ ଭାତ ସହ କି ଆଇଟମ୍ ଖାଇବାକୁ ପସନ୍ଦ ମୋତେ କମେଣ୍ଟ ସାଙ୍ଗେ ନିହାତି ଜଣାଇବେ ତ ସାଙ୍ଗମାନେ ଗୋଟେ ରିକ୍ୱେଷ୍ଟ କରିଛି ଭିଡ଼ିଓଟା ଆପଣ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆପଣ ଗୋଟେ ଲାଇକ୍ ସେୟାର କମେଣ୍ଟ ମୋ ଭଳିଆ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟରକୁ ମୋଟିଭେଟ୍ କରେ ଯେ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ବି ସପୋର୍ଟ କରୁଛନ୍ତି ତ ସାଙ୍ଗମାନେ ଫଟାଫଟ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ମୋତେ ସାଙ୍ଗମାନେ ସପୋର୍ଟ କରନ୍ତୁ तो साଙ୍ଗମାନେ ଭିଡ଼ିଓଟି ଲାଷ୍ଟ ମାତ୍ର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗ ଗୋଟେ ରିକ୍ୱେଷ୍ଟ କରିବି ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓ ଲାଇକ୍ କରନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓ କରି ସେୟାର କରନ୍ତୁ ଦେଖା ହବା ଆଉ ଗୋଟେ ଭିଡ଼ିଓ